କଣ ତମ ନାଁ କଣ? ବିବେକ। ବିବେକ? ହଁ। ତମ ବିବେକ, କିନ୍ତୁ ତମ ବିବେକ ଟିକେ ଗାଣ୍ଟି ମାନେ ନା ତମେ ରାତିରେ ଫୋନ କରୁଛ ଏଇ କଥା ଭାଇ? ହଁ। ଭାଇ, ତମ ନାଁ ଟା ବିବେକ, କିନ୍ତୁ ତମ ଭାରି ଅବିବେକ, ବୁଝିଲ? ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି। ଆଉ ପ୍ରାଙ୍କଟି କାହା ସହିତ ହେଉଛି, କ'ଣ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ପ୍ରାଙ୍କଟି ମୋର ଗୋଟେ ସାଙ୍ଗର ସାଙ୍ଗ ସହିତ ପ୍ରାଙ୍କ କଲ୍ କରିବାକୁ ଯାଉଛି, ତା ଗର୍ଲଫ୍ରେଣ୍ଡ ଉପରେ। ତ ପ୍ରାଙ୍କ କେମିତି ହେଉଛି, କ'ଣ ହେଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ବି କୁହନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଜା ହବ ଭିଡ଼ିଓରେ। ଉଠଉନି କଣ? ହ୍ୟାଲୋ। ହ୍ୟାଲୋ। ମୁଁ କହିଲି, ସତ୍ୟ କହୁଛୁ ତ? ବାଇଗଣ। ହଁ। ମୁଁ କହିଲି, ମୁଁ ତମ ବିଷୟରେ ଗୋଟେ କଥା ଶୁଣିବାକୁ ପାଇଲି। ମୋ ବିଷୟରେ କଥା ଶୁଣିଲ? ହଁ। କହୁନ। ନାଇଁ, ତା ପୂର୍ବରୁ ତମେ ମାନିଯିବ ନା ନାଇଁ? ମାନେ ମୋ ପାଟିରୁ ଶୁଣିବ? ତା ପୂର୍ବରୁ ତମେ ଯଦି ମାନିଯାଆନ୍ତ, ଟିକେ ବେଟର ହନ୍ତା। अरे, कहना क्या चाहते हो? ଆରେ, କଥାଟା କହିଲେ ସିନା ଜାଣିଛି। ମୋ ବିଷୟରେ ତ ଦୁନିଆ କଥା ସମସ୍ତେ ଜାଣିଛନ୍ତି। କିଛି ମିଛ ଜାଣିଥିବ କି ସତ ନାଇଁ, ଏଇଟା ଜାଣିଥିବ। କାରଣ ଏଇ କଥାଟା ତମକୁ ଟିକେ ଅସୁବିଧାରେ ପକେଇପାରେ, ତ ସେଥିପାଇଁ। ଆରେ, ତମେ ଫାଷ୍ଟ ପରିଚୟ ଦେଇ। ତମେ ଭଦ୍ରକର ତମ ଘର ତ? ଭଦ୍ରକ, ହଁ। ହୁଁ। ହଁ। ତମେ ଖୁସି ବୋଲି ଗୋଟେ ଝିଅକୁ ଜାଣିଛ ନା? ତମେ ଚିଣ୍ଟୁ ନା? ଚିଣ୍ଟୁ? କୋଉ ଚିଣ୍ଟୁ? ଅନୁଗୁଳ। ନା ନା। ଚିଣ୍ଟୁ ତ ଆଉ ନମ୍ବର ନେଇଥିଲ ଫୋନ କରୁଛ ପୁଣି ନା? ଆରେ ଭାଇ, ମୁଁ ଚିଣ୍ଟୁ ନୁହେଁ। ସିରିୟସଲି ତମେ ଗୋଟେ କଥା କହୁଛି, ଚିଣ୍ଟୁ ମୁଁ ନୁହେଁ। କୋଉ ଚିଣ୍ଟୁ ଫିଣ୍ଟୁ କିଛି ନୁହେଁ। ଆଉ? ମୋ ନାଁ ହଉଛି ବିବେକ। କଣ ଶୁଣିଲ ମୋ ନାଁରେ? ତମେ ସେଇ ଖୁସିକି କଣ ପାଇଁ ହଇରାଣ କରୁଛ, ହେ ମୁଁ ଶୁଣିବାକୁ ପାଇଲି। ଭାଇ, ତମ କିଏ ଏ କଥା କହିଛି? ତମେ ଚିଣ୍ଟୁ, ମୁଁ ଜାଣିଛି ନା ଚିଣ୍ଟୁ ସାଙ୍ଗେ। ଆରେ ଭାଇ, ମୁଁ ଏଠି ନୁହେଁ କି ମାନେ ତମ ସହିତ ମଜା କରୁନି। ତମ ସହିତ ଗୋଟେ ସିରିୟସ କଥା ହଉଛି। ତମକୁ ନହେଲେ ମତେ ରାତି 11:30ରେ କଲ୍ କରିନଥାନ୍ତି। ଚିଣ୍ଟୁ କୁ ମୁଁ କନଫରେନ୍ସ କରୁଛି, ରୁହ। ସେଇ ଜାଣିଛି, ସେଇ ନମ୍ବର ଦେଇଥିବ। ହଁ, ଚିଣ୍ଟୁକୁ କନଫରେନ୍ସ କରନ୍ତୁ। ରୁହ, ରୁହ। A few moments later. Hello. ସେ ଫୋନ ଉଠଉନି, ତାହେଲେ ତମକୁ ସେ ହିଁ ନମ୍ବର ଦେଇଛି ଆଉ। ଆରେ ଭାଇ, ମୁଁ କୋଉ ଚିଣ୍ଟୁ ଚିହ୍ନିନି କି କାହାକୁ ଚିହ୍ନିନି। ମତେ ଖୁସି କହିଲା ଯେ ଭାଇ, ସତ୍ୟ ବୋଲି ଜଣେ ଗୋଟେ ପିଲାଟେ ମତେ ହଇରାଣ କରୁଛି ତ। ଭାଇ, ଗାର୍ଲଫ୍ରେଣ୍ଡ, ମୁଁ କୋଉ ଭଳିଆ ହଇରାଣ କରିବି ତାକୁ? ଆଁ? ତମେ ରୁହନି, ମୁଁ ଖୁସି ସହିତ କଥା ହେଇନୁ। ମତେ ରିଚାର୍ଜ ନାହିଁ, ତମେ ମତେ କଲ୍ କର ତ, ମୁଁ ତା ସହିତ କଥା ହେବି। ମାନେ ମୁଁ ବୁଝିପାରିଲିନି, କାହାକୁ କଲ୍ କରିବି? ମୁଁ ଖୁସି ସହିତ କଥା ହଉଛି। ନାଇଁ ନାଇଁ, ତମେ ଫାଷ୍ଟ କହୁନ, ଯୋଉ ତମେ ଖୁସି ସହିତ ଯୋଉ ମାନେ ତମେ କଣ, ମାନେ ସିଏ ତ ତମକୁ ଭଲ ପାଉନି, ତମେ କଣ ପାଇଁ ତାକୁ ସବୁ ଇଏ କରୁଛ ଏମିତି? ସିଏ ମତେ ଭଲ ପାଉନି ବୋଲି ତମକୁ କିଏ କହିଲା? ସିଏ ହିଁ ନିଜେ ମତେ କହିଲା। ଆଚ୍ଛା, ରହୁନ, ମୁଁ ସେଇ କଥା କଣ କହୁଛି, ମୁଁ ଖୁସି ସହିତ କଥା ହେଇଯାଉଛି, ରୁହ, ମତେ କଲ୍ କର। ଶୁଣ ଶୁଣ, ସେଇ ଖୁସି ହିଁ ମତେ ନିଜେ କହିବାରୁ ହିଁ ମୁଁ ତମକୁ ଏବେ ତମେ ଟିକେ ଖୁସି ନମ୍ବର ଡାକ ଦେଖିଆ। ଏବେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କୁ ମୁଁ କଲ୍ କଲି। ହଁ, ତମେ ଖୁସି ନମ୍ବର ଟିକେ ଡାକ। ନାଇଁ ନାଇଁ, ତମେ କହୁନ, ତମ ଘର ଭଦ୍ରକ ତ? ହଁ, ଆମ ଘରେ ଭଦ୍ରକ। ହଁ, ମାନେ ତମକୁ କଣ ମାନେ ମଜା ଲାଗୁଛି ନା କଣ? ତମେ ଯୋଉ ହସି ହସିକି କଥା ହଉଛ, ତମକୁ କଣ ମଜା ଲାଗୁଛି? ଭାଇ ଦେଖ, ମୁଁ ଜାଣିଛି ଚିଣ୍ଟୁ ନମ୍ବର ଦେଇଛି, ନହେଲେ ସେଇ ଚିଣ୍ଟୁ ତମ ପାଖରେ ଅଛି, ସେ ଫୋନ ଜାଣି ଶୁଣି ଉଠଉନି। ଭାଇ, ମୁଁ ତମକୁ ମୋର ଏବେ କରେଣ୍ଟ ଲୋକେସନ ପଠେଇବି କି? ମୁଁ କୋଉଠି ଅଛି ଦେଖିବ? ଆଁ? ହଁ। କରେଣ୍ଟ ଲୋକେସନ ପଠେଇବି? ମୁଁ ଏବେ ଆକ୍ଚୁଆଲି ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ତମେ ଅଛ କୋଉ ଜାଗାରେ? ଭୁବନେଶ୍ୱରରେ ମୁଁ ରହୁଛି ଏପଟେ, ଆମର ଯୋଉ ପଟିଆ ପଟେ। ପଟିଆ ପଟେ? ଆରେ ଭାଇ, ତମେ ପଟିଆ ପଟେ ଅଛ? ହଁ। କୋଉ ଜାଗା ପଟିଆରେ କହୁନ? ପଟିଆ କହିଲି, ପୁଣି ପଟିଆର କୋଉ ଜାଗା? ଆଚ୍ଛା, ମୁଁ ଯାଉଛି ସେଇଠି, ଯିବି, ଦେଖା ହବ। ଫାଷ୍ଟ ମତେ ଗୋଟେ କଥା କୁହ, ମୁଁ ସେ ଖୁସିକି ଆକ୍ଚୁଆଲି ମୁଁ ଲାଇନ ମାରୁଛି, ତ ତମେ କଣ ପାଇଁ ତାକୁ ଧରିଛ? ତମେ ରୁହ, ମୁଁ ଖୁସି ସହିତ କଥା ହେଇଯାଉଛି। ଫାଷ୍ଟ ତମେ ହ୍ୟାଲୋ। ଭାଇ, ତମେ ମିଛ କାହାକୁ କହୁଛ? ମିଛ କାହାକୁ କହୁଛି ମାନେ? ସେ ଖୁସି ତ ମନା କଲା, କେହି ସେମିତି ନାହାନ୍ତି, ତମକୁ କିଛି ନମ୍ବର ଫମ୍ବର ତ ଆରେ ଦେଇନି। ଭାଇ, ସିଏ ଦେଖ, ଯଦି ମତେ ଭଲ ପାଉଛନ୍ତି, ସେ ତମକୁ ଥୋଡି ନା ସତ କଥା କହନ୍ତା। ଭାଇ, ତା ହ୍ୱାଟ୍ସଆପ ବି ମୋ ପାଖରେ ଅଛି। ସେ ତା ତ ତମକୁ କିଛି ହ୍ୱାଟ୍ସଆପ ନମ୍ବର ବି ଖାଲି କଣ ପଠେଇନି। ମାନେ ତମେ କଣ ମାନେ ଭାବୁଛ କଣ ତମକୁ ମାନେ ତମେ ନିଜକୁ ମାନେ କଣ ଭାବୁଛ, ମାନେ ସର୍ବଜ୍ଞ, ସବୁ ଜାଣିଛ ତମେ? ମୁଁ ନିଜେ ଭାବୁନି ସର୍ବଜ୍ଞ, ମୁଁ ମୋ ମା ପେଟରୁ ହିଁ ସର୍ବଜ୍ଞ। मस्त जोक मारा रे, ये हंस रहे अंकल। ଓ ଆଚ୍ଛା। ମୋ ନାଁ ବା ସର୍ବଜ୍ଞ ଡାକନ୍ତି ମତେ। ଆଚ୍ଛା, ତମେ ଭାଇ ମାନେ ମୁଁ ନୁହେଁ କି ଏଇନେ ଭଲରେ ତମକୁ କହିଦଉଛି, ତମେ ତାକୁ ଛାଡିଦିଅ। ଭାଇ, ଭଲ ପାଉଛି, ତା ସହିତ ଖେଳୁନି, ତାକୁ ଛାଡିଦେବି? ଶୁଣୁନ, ତମେ ଯୋଉ ଏଇନେ ଯୋଉ କହୁଥିଲ ଏଇନେ ଆସିବାକୁ, ତମର ଯୋଉ ବେଳା ଭଲ ଅଛି, ଆସନି, କାରଣ ଖାଇଯିବ ନହେଲେ ବହେ। ମୁଁ ତ ଏବେ ଫିଲହାଲ ମୋ ରୁମମେଟ ଜଣେ ଆଣିଥିଲା କଲିଜା କରାଟ ଆଉ ଚିକେନ, ଖାଇଲି ତ ପେଟ ଫୁଲ ଅଛି, ଖାଇବାର ଇଚ୍ଛା ନାହିଁ। ସେଇ କଥା ତ କହୁଛି, ଯଦି ଖାଇବାର ଇଚ୍ଛା ନାହିଁ ତାହେଲେ ଭଲରେ ଭଲରେ ତାକୁ ଛାଡିଦିଅ, କାରଣ ସିଏ ମୋର, ତମେ ତାକୁ ଛାଡିଦିଅ। ଆଚ୍ଛା, ତମର କିଛି ଆଧାର କାର୍ଡ ପ୍ରୁଫ ଅଛି ନା ତମର ବୋଲି? ତମେ ମତେ କାହିଁ ଫୋନ କରୁଛ? ମୁଁ ଭଲ ପାଇବି, ତମେ ଭଲ ପାଉଛ, ତମେ ଭଲ ପାଅ, ମୁଁ ମୋ ନାଇଁ ଜାଗାରେ ନାଇଁ ମୁଁ ସେଇ କଥା ସିଏ ମତେ କହିଲା ନା ଯେ ମତେ ଏ ପିଲା ବାରମ୍ବାର ମତେ ଫୋନ କରୁଛି କି ମେସେଜ କରୁଛି, ଆଉ ମୁଁ ଚାହୁଁନି ଶୁଣ ତା ଦେଖ, ସହିତ ରହିବାକୁ ମତେ ଆଉ। ସେ ସେଇ କଥା କହିଥିଲା କି ତାକୁ ବି ଗୋଟେ ରାଗ ଆସିଲା କି ଗୋଟେ ଲାଇକ୍ କରିଛି। ଦେଖ, ତା ମାନେ ନା ମୁଁ ତମକୁ କଲ୍ ମେସେଜ କରିଥିଲି ନା? ମୁଁ ଜାଣିଛି ସେ ଗୋଟେ ଭରୁଆ ଭରୁଆ ହେଇଯିବ, ତ ତେଣୁକରି ମୁଁ କିଛି କହୁନି। ତ ତମେ ଯାଇକି କହୁଛ, ତମେ ବି ବିନ୍ଦାସ ଲାଇନ୍ ମାର। ଭାଇ ଦେଖ, ଏଇଟା ଭଲ କଥା ନୁହଁ କହୁଛି, ତୁ ତାକୁ ଛାଡିଦେ, ସେ ମୋର, ଠିକ ଅଛି? ଭାଇ, ମତେ ଭଲ କଥା ହିଁ ଭଲ ଲାଗେ, ମତେ ସବୁବେଳେ ଖରାପ କଥା ଭଲ ଲାଗେ? ଖରାପ କଥା କହୁଛି। ଖରାପ କଥା କହିଲେ କଣ କହିଲୁ, ମାନେ ମୁଁ ଖରାପ କହିବି ଯଦି ଆଉ ତୋ କାନରୁ ରକ୍ତ ବାହାରି ପଡିବ। ଜମା ମୋ ମା ବାପାଙ୍କ କଥା ଶୁଣିନି, ତମେ କିଏ? ତମେ ବା ତମ ମା ବାପାଙ୍କର କଳଙ୍କ। ତମେ ଏବେ ଫାଷ୍ଟ କଥା କୁହ, ଖୁସିକି ଛାଡିଦବ ନା ଛାଡିବନି? ଭାଇ, ତମେ ପ୍ରଥମେ ମତେ କୁହ, ତମେ ଛିଣ୍ଡା ନା ନାଇଁ? ଏଁ? ତମେ ପ୍ରଥମେ କୁହ, ତମେ ଚିନ୍ତା ନା ନାଇଁ? କଲ୍ ଚିହ୍ନା କରିକି ଦେଖ। ଶୁଣ ଶୁଣ ଶୁଣ, ତମେ ଯଦି ଭଲ ପାଉଛ, ତମେ ଜାଣିଲା ସତ୍ତ୍ୱେ ତାର ଗୋଟେ ବୟଫ୍ରେଣ୍ଡ ଅଛି, ତମେ କୋଉ ହିସାବରେ ଲାଇନ ମାରୁଛ? ଲାଇନ ମାରୁଛି କଣ? ମୋର ବା ସେ ତାର ମୋର ବା, ଶୁଣ ଶୁଣ, ହ୍ୟାଲୋ, ତାର ମୋର ବା 6 ବର୍ଷର ରିଲେସନସିପ ବା। 6 ବର୍ଷ ରିଲେସନସିପ? ହଁ। 6 ବର୍ଷ ରିଲେସନସିପ ତ ବହୁତ କଥା ତମେ ଜାଣିଥିବ ତାହେଲେ। ହଁ, ତା ବିଷୟରେ ବହୁତ କଥା ଜାଣିଛି। ତାକୁ ମାନେ କୁହନି ତା ପ୍ଲସ 2 ପାସ୍ ଆଉଟ୍ ଟା? ସେ କଥା ଶୁଣ, ତମକୁ ଫାଷ୍ଟ ମୁଁ କଣ କହୁଛି, ମୁଁ ତା ବିଷୟରେ ଯେତିକି ଜାଣେ ନ ଜାଣେ, ମୁଁ ତମକୁ ସେଇଟା କାହିଁ କହିବି? ତମକୁ ମୁଁ ଫୋନ କରୁଛି ଏଇଥିପାଇଁ ଯେ ତମେ ତାକୁ ଛାଡିଦିଅ ବୋଲିକି, ସେଇ କଥା କହିବାକୁ ଫୋନ କରୁଛି ତମକୁ ମୁଁ। ଏତେ ହଉ ସତ ଭାଇ, କଥା। ଶୁଣ, ତମ ମୁଁ ତ କାଲି ଯିବି ସକାଳୁ, କଥା ହବା, ଆଉ ସେଇଠି ମୋ ଝିଅକୁ ବି ନେଇକି ଯିବି। ତମ ଯଦି ନ ଜାଣିଥିବ ତାହେଲେ? ସକାଳୁ କିଛି, ତମେ ସକାଳୁ ଆସ କି ଯେତେବେଳେ ବି ଆସ, କିନ୍ତୁ ତମେ ତ ତାକୁ ଯଦି ନ ଇଏ କଲ, ତାହେଲେ ତମେ କହୁଛ ଭାଇ ମାନେ ଏଇ ଭୁବନେଶ୍ୱରରେ ରହିପାରିବନି ଆଉ। ଭୁବନେଶ୍ୱର ରହିପାରିବିନି କିଏ ଗଲା? ମୁଁ ତ ଏତେ ଦିନ ହେଲା ରହି ଆସୁଛି। ଆଉ କାଲିଠୁ ଆଉ ରହିପାରିବନି ପରା କହିଲି। ଇଏ ସବୁ କହିବା କଥା। ହାସ୍, ତମେ ମାନେ ମତେ ଜାଣିନ ବୋଧେ। ମୁଁ ଭାଇ ଜାଣି ଜାଣି ଏତେ ଦିନ ହେଲା ରହିଲିଣି, ଆସି 1.5 ବର୍ଷ ହେଲାଣି, ବହୁତ ଛୁଆ ଗାଣ୍ଡରେ ଲାଗିଛି। ମୁଁ ମୋ ଆଡୁ ସବୁ ଛୁଆ ଗାଣ୍ଡରେ ଲାଗେ, ଜାଣିଛ ମୋ ସହିତ। କଣ ତମ ନାଁ କଣ? ବିବେକ। ବିବେକ? ହଁ। ତମ ବିବେକ, କିନ୍ତୁ ତମ ବିବେକ ଟିକେ ଗାଣ୍ଡି ମାନେ ନା, ତମେ ରାତିରେ ଫୋନ କରୁଛ ଏଇ କଥା ଭାଇ? ହଁ। ଭାଇ, ତମ ନାଁ ଟା ବିବେକ, କିନ୍ତୁ ତମ ଭାରି ଅବିବେକ, ବୁଝିଲ? ନାଇଁ, ତମେ କେମିତି ଜାଣିଲ ମୁଁ ଭାରି ଅବିବେକ ବୋଲିକି? ମୁଁ ଛୁଆ ସହିତ କଥା ହେଲେ ଜାଣିପାରିବି କିଏ କୋଉ ଭଳିଆ। ଭାଇ, ତମକୁ ଭଲରେ କହୁଛି, ତାକୁ ଛାଡିଦିଅ, ନହେଲେ ନେକ୍ସଟ ଟାଇମ ଠୁ ଭାଇ କହୁଛି ଆଉ ମୁଁ ତମେ ବା କହୁଛି, ମତେ ଭଲରେ ଭଲ ଲାଗେନି, ମତେ ତମେ ଖରାପ ନୁହେଁ କି ତମେ, ଆରେ ସେଇ ଖୁସି କହିଲା ବୋଲି ତ ମୁଁ ସେଥିପାଇଁ ତମକୁ କହୁଛି ଅଭଦ୍ର। ସେ ଭାଇ, ଅଭଦ୍ର, ବେମୁରିଆ, ଅଲଜ୍ୟା, ବେଲଜ୍ୟା ସବୁ ଆୱାର୍ଡ ପାଇଥାଏ। शाबाश बेटा। ତମେ କିଛି ଗୋଟେ ନୂଆ କୁହ, ଏସବୁ ଶୁଣି ଶୁଣି କାନ ଗଲାଣି। ହଁ, ସେଇଆ ତ କହୁଛି, ଯୋଉମାନେ ଅଭଦ୍ର ତାଙ୍କୁ ହେରା କିଛି ଲାଗେନି। ଛାଡ, ତମ ସହିତ କଥା ହେଇକି ମୋ ଟାଇମ ଲସ୍ କରିବା ପାଇଁ ଚାହୁଁନି। ମୋ ଡ୍ରେସ ଧୋଇକି ମୁଁ କାଲି ସକାଳୁ କ୍ଲାସ ଅଛି, ତେଣୁକରି ତମେ ରଖ, ସକାଳୁ କଥା ହେବା। ସକାଳୁ କଥା ନୁହଁ ଭାଇ, ସକାଳୁ